ଆଳୁ ଖୋଳୁ ଖୋଳୁ ମହାଦେବ। ଅପହରଣ ଖୋଲିଦେଲା ଠକେଇର ଗୁମର। 420 ଶଳା ଭିଣୋଇ ଚାକିରି ନାଁରେ ଯୁବକଙ୍କୁ ଲଗାଉଥିଲେ ଚୁନ। ଅପହରଣ ମାମଲାର ତଦନ୍ତ କରିବାକୁ ଯାଇଥିଲା ପୋଲିସ, ହେଲେ ଖୋଲିଲା ଠକେଇର ଗୁମର। ଆଉ ଏହି ଠକେଇର ମାଷ୍ଟର ମାଇଣ୍ଡ ଥିଲେ କିଡନାପ୍ ହୋଇଥିବା ଶଳା ଭିଣୋଇ। ଦୁଇ ଶଳା ଭିଣୋଇ ହେଲେ ସମରଜିତ ରାଉତ, ସୌମ୍ୟରଞ୍ଜନ ରାଉତ। ଆପଣ ଦେଖୁଥିବା ଏହି ଦୁଇ ଜଣ ହେଲେ 420 ଠକ। ଉଭୟ ନିଜକୁ ରେଳବାଇର ଅଧିକାରୀ କହି ଯୁବକଙ୍କୁ ଠକୁଥିଲେ। ପାଞ୍ଚ ଜଣଙ୍କ ଠାରୁ ଠକିଥିଲେ 21 ଲକ୍ଷ ଟଙ୍କା। ହେଲେ ଟଙ୍କା କି ଚାକିରି ନ ମିଳିବାରୁ ପରେ ଟଙ୍କା ଦେଇଥିବା ଯୁବକଙ୍କ ଦ୍ୱାରା ଅପହରଣ ହୋଇଥିଲେ ଶଳା ଭିଣୋଇ। ତମାଣ୍ଡୋ ଥାନାରେ ସମରଜିତଙ୍କ ଭଉଣୀ ଅପହରଣ ଅଭିଯୋଗ କରିବା ପରେ ପୁରା ରାକେଟର ପର୍ଦ୍ଦାଫାସ କରିଛି କମିଶନରେଟ ପୋଲିସ। ଅପହରଣ କରିଥିବା ଅଭିଯୋଗରେ ପାଞ୍ଚ ଜଣ ଗିରଫ ହୋଇଥିବା ବେଳେ ଦୁଇ ଶଳା ଭିଣୋଇଙ୍କୁ ଠକେଇ ଅଭିଯୋଗରେ ଗିରଫ କରିଛି ପୋଲିସ। ଦୁଇଟା କେସ୍ର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି ଯେ ସମରଜିତ ରାଉତ ଗୋଟେ ଲୋକ ଯିଏ କିଟା ୱେ ହୋଟେଲ କରିଛି, ସିଏ ପିଲାମାନଙ୍କୁ ରେଲୱେ ଡିପାର୍ଟମେଣ୍ଟରେ ଚାକିରି କରିବା ଦେବାକୁ କହିକିନା ବିଭିନ୍ନ ସମୟରେ ଲୋକଙ୍କୁ ଠକିକି ବହୁତ ଲୋକଙ୍କଠୁ ଏଭଳିଆ ପଇସା ନେଇଛି। ତ ବର୍ତ୍ତମାନ ଇନଭେଷ୍ଟିଗେସନ ଯାହା ଇନିସିଆଲ ଷ୍ଟେଜରେ ଆମେ ପାଞ୍ଚ ଜଣଙ୍କୁ ପାଇଛି, ଯେଉଁ ପାଞ୍ଚ ଜଣ ତାକୁ ଉଠେଇକି ଆଣିଥିଲେ ସେ ପାଞ୍ଚ ଜଣଙ୍କଠୁ ବି ନେଇଛି, ତା ସହିତ ଅଲଗା ପିଲାଙ୍କଠୁ ବି ନେଇଛି। ଆଉ ତାଙ୍କୁ ବିଭିନ୍ନ ସମୟରେ ଆପଏଣ୍ଟମେଣ୍ଟ ଲେଟର ଫେକ୍ ସବୁ ଆଇ କାର୍ଡ଼ ବି ରେଲୱେରେ ଦେଇଛି, ଫେକ୍ ଆପଏଣ୍ଟମେଣ୍ଟ ଲେଟର ଦେଇଛି। ତେଣୁ ଏଇଟା ଇନଭେଷ୍ଟିଗେସନ ଅନ୍ ଅଛି ଦୁଇଟା ଯାହା କେସ୍ରେ। ଘଟଣାଟି ଥିଲା ଏମିତି, ସମରଜିତ ଓ ସୌମ୍ୟରଞ୍ଜନ ଲୋକଙ୍କୁ ଜାଲ କାଗଜପତ୍ର ଦେଇ ରେଲୱେରେ ଚାକିରି ଦେଉଥିଲେ। ଟଙ୍କା ଦେଲେ ରାଜ୍ୟ ବାହାରର ବିଭିନ୍ନ ଷ୍ଟେସନରେ TC ଚାକିରି ମିଳୁଥିଲା, ଏଥିପାଇଁ ନେଉଥିଲେ ମୋଟା ଅଙ୍କର ଟଙ୍କା। ଚାକିରି ଲାଗି ରାଜଧାନୀର ବିଭିନ୍ନ ହୋଟେଲରେ ନେଉଥିଲେ ଇଣ୍ଟରଭ୍ୟୁ, ରେଲୱେ ମେଡିକାଲରେ ହେଉଥିଲା ସ୍ୱାସ୍ଥ୍ୟ ପରୀକ୍ଷା, ନକଲି ଆଇଡି କାର୍ଡ ସହ ଆପଏଣ୍ଟମେଣ୍ଟ ଲେଟର ବି ଦେଉଥିଲେ ଶଳା ଭିଣୋଇ। ତେବେ 2 ବର୍ଷ ବିତିଗଲା, ଚାକିରି ନାଁରେ ଏହି 5 ଯୁବକଙ୍କଠାରୁ ଟଙ୍କା ନେଇ ଲୁଚକାଳି ଖେଳୁଥିଲେ ଶଳା ଭିଣୋଇ, ଯାହାକୁ ନେଇ ଉଭୟଙ୍କୁ ଅପହରଣ କରିଥିବା କହିଛନ୍ତି ଠକେଇର ଶିକାର ହୋଇଥିବା ଯୁବକ। ରେଲୱେରେ TC ପୋଷ୍ଟରେ କରାଇଦେବ ବୋଲି ଡାକିକି ନେଇଥିଲା, ଆଉ ପଇସା ନେଇଥିଲା, ପଇସା ଫେରାଇଲାନି, 1.5 ବର୍ଷ ହେଲାଣି, ପଇସା ଦେବ, ଆଜି ଦେବ, କାଲି ଦେବ, ଏଇ ଦେଉଛି, ଆସ ହୋଟେଲକୁ ନେଇଯିବ, ଏମିତି କରିକି ପଇସା ନେଇଥିଲା ଆଜ୍ଞା, ଦେଲାନି ବୋଲି ଆମେ ତାକୁ ଧରିକି ଆଣି ଚନ୍ଦ୍ରଶେଖରପୁର ଥାନାରେ ପୁରେଇଥିଲୁ। ନାଇଁ ମୁଁ କେଉଁ ପିଲାଙ୍କୁ ସେ ଡାଇରେକ୍ଟ କ୍ଲିନ୍ କିଛି ନାହିଁ, କିଛି ଏମାନେ ଯେଉଁ ଅଛନ୍ତି ସେମାନେ ଯେଉଁମାନେ ବ୍ରୋକର୍ ସେମାନେ ଆଣିକି ମୋତେ ମିଡିଏଟ୍ କେଉଁ ବ୍ରୋକର୍ ଏ ଯେଉଁ ଅଛନ୍ତି 5 ଜଣ ଅଛନ୍ତି କାଲି ଆମ ସାଙ୍ଗରେ ଯାଇଥିଲେ, ସେମାନେ ମିଡିଏଟର, ସେମାନଙ୍କର ଅଫିସ୍ ଅଛି, ସେମାନେ ପିଲା ଗ୍ୟାଦର କରନ୍ତି। ମଝିରେ ମୋର ଫାଇନାନ୍ସିଆଲ କନ୍ସର୍ନ ପ୍ରୋବ୍ଲେମ୍ ହେଇଥିଲା ବୋଲି ମୁଁ ତାଙ୍କଠାରୁ ପଇସା ନେଇଥିଲି। 2420 ଶଳା ଭିଣୋଇ ଗିରଫ ପରେ ଏହା ପଛରେ ବଡ଼ ରାକେଟ୍ କାମ କରୁଥିବା ସନ୍ଦେହ କରୁଛି ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସଞ୍ଜୀବଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।